ବନ୍ଧୁ, ନିଜ ଭବିଷ୍ୟତ ନିଜ ହାତରେ ଥାଏ। ଏହାକୁ ନିଜେ ହିଁ ତିଆରି କରିବାକୁ ପଡ଼େ। ନିଜ ପାଇଁ ନିଜେ ପଥ ବାଛନ୍ତୁ ଏବଂ ତାହା ମାଧ୍ୟମରେ ଆଗକୁ ବଢ଼ନ୍ତୁ। କେବେ କାହା କଥାରେ ନିଜକୁ ପ୍ରଭାବିତ କରିବା ପୂର୍ବରୁ ଏହା ଠିକ୍ କି ଭୁଲ ବିଚାର କରନ୍ତୁ। ଦୁର୍ଦିନର ସମୟରେ କେବେ ହାର ମାନନ୍ତୁ ନାହିଁ, କାରଣ ଆପଣଙ୍କର ଦକ୍ଷତା ଏହି ସମୟରେ ହିଁ ଜଣାପଡ଼ିଥାଏ। ଯଦି ଏକ ପ୍ରତିକୂଳ ପରିସ୍ଥିତିରେ ଆପଣ ସଂଘର୍ଷ କରି ସଫଳତାର ସ୍ୱାଦ ଚାଖିପାରନ୍ତି, ତେବେ ଏହା ଆପଣଙ୍କର ଜୀବନର ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ଭଗବାନଙ୍କ ଭରସାରେ ବସନ୍ତୁ ନାହିଁ, କିଏ ଜାଣେ ଭଗବାନ ଆପଣଙ୍କ ଭରସାରେ ବସିଥିବେ। ସଫଳତାର ଆଧାର ହେଉଛି ସକାରାତ୍ମକ ଚିନ୍ତାଧାରା ଏବଂ ନିରନ୍ତର ପ୍ରଚେଷ୍ଟା। ଅତୀତର ଦାସ ନ ହୋଇ ଭବିଷ୍ୟତର ନିର୍ମାତା ହୁଅନ୍ତୁ। ଆପଣ ପରିଶ୍ରମ ଏତେ ନିରବତାର ସହ କରନ୍ତୁ ଯେ ଆପଣଙ୍କର ସଫଳତା କୋଳାହଳ ସୃଷ୍ଟି କରିବ। ସଫଳ ହେବାକୁ ହେଲେ ଏକା ଏକା ଆଗେଇବାକୁ ପଡ଼େ। ଯେତେବେଳେ ଆମେ ସଫଳ ହେଉ, ଆପେ ଆପେ ଲୋକ ଆମ ପଛରେ ଆସନ୍ତି। ଭାଗ୍ୟରେଖା ଉପରେ ବିଶ୍ୱାସ କରିବା ଛାଡ଼ିଦିଅ। ଯେତେବେଳେ ଲୋକେ ବଦଳି ଯାଆନ୍ତି, ସେତେବେଳେ ଭାଗ୍ୟରେଖା ବା କି ଜିନିଷ? ଯେଉଁଠି ହାରିଯିବାର କୌଣସି ସମ୍ଭାବନା ନଥାଏ, ସେଠି ଜିତିବାର ବି କିଛି ଅର୍ଥ ନାହିଁ। ସମସ୍ୟାର ନୁହେଁ, ସମାଧାନର ଅଂଶ ହୁଅନ୍ତୁ। ଯେଉଁମାନଙ୍କୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ସେମାନଙ୍କୁ ରାତି ଛୋଟ ଲାଗେ, ଆଉ ଯେଉଁମାନଙ୍କୁ ସ୍ୱପ୍ନ ସାକାର କରିବାକୁ ଭଲ ଲାଗେ, ସେମାନଙ୍କୁ ଦିନ ଛୋଟ ଲାଗେ। ଆପଣ ନିଜ ଭବିଷ୍ୟତ ବଦଳାଇ ପାରିବେ ନାହିଁ, କିନ୍ତୁ ଆପଣ ନିଜ ଅଭ୍ୟାସ ବଦଳାଇ ପାରିବେ, ଆଉ ତାହା ନିଶ୍ଚୟ ଭାବରେ ଆପଣଙ୍କ ଭବିଷ୍ୟତ ବଦଳାଇ ଦେବ। ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାର ସାହସକୁ ହିଁ ଜୀବନ କହନ୍ତି। ଶୋଇଥିବା ବେଳେ ଦେଖୁଥିବା ସ୍ୱପ୍ନ କେବେ ସଫଳ ହୁଏ ନାହିଁ। ସେହି ସ୍ୱପ୍ନ ଯାହା ପାଇଁ ଆପଣ ଶୋଇବା ଛାଡ଼ି ଦିଅନ୍ତି, ତାହା ହିଁ ନିଶ୍ଚୟ ସଫଳ ହୁଏ। ସଫଳତାର ଦୀପ ପରିଶ୍ରମ ଦ୍ୱାରା ହିଁ ଜଳେ। ଯେଉଁମାନଙ୍କର ସାହସ ଅଧିକ, ସେମାନେ ସଡ଼କ ନୁହେଁ, ଆକାଶ କଥା ହିଁ କୁହନ୍ତି। ସତ୍ୟ ଅସୁବିଧାରେ ପଡ଼ିପାରେ, କିନ୍ତୁ ପରାଜିତ ହୋଇପାରେନି। ଆଶାବାଦୀ ପ୍ରତ୍ୟେକ ଆପଦରେ ସୁଯୋଗ ଦେଖେ, କିନ୍ତୁ ନିରାଶାବାଦୀ ସେଥିରୁ ବଞ୍ଚିବା ପାଇଁ ଉପାୟ। ଆପଣ ଆରମ୍ଭ କରିବା ପାଇଁ ଯଦି ସାହସ ରଖିଛନ୍ତି, ଆପଣ ସଫଳ ହେବା ପାଇଁ ମଧ୍ୟ ସାହସ ରଖନ୍ତି। କଳ୍ପନା କରିବା ଦ୍ୱାରା କିଛି ଲାଭ ହୁଏନି। କଳ୍ପନା କରିବା ପରେ ତା ଉପରେ କାମ କରିବା ଜରୁରୀ। ସିଡ଼ିକୁ ଚାହିଁ ରହିଲେ କିଛି ହେବନି, ଚଢ଼ିଲେ ହିଁ ଉପରେ ପହଞ୍ଚି ପାରିବା। ଜୀବନରେ ଯଦି ଆପଣଙ୍କୁ ଆପଣଙ୍କ କରିଥିବା କାର୍ଯ୍ୟର ଶ୍ରେୟ ନ ମିଳେ, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣ ସେହି ଦୁନିଆରେ ରହୁଛନ୍ତି ଯେଉଁଠି ଜଳେ ତେଲ ଆଉ ସଳିତା, କିନ୍ତୁ ଲୋକେ କୁହନ୍ତି ଯେ ଦୀପ ଜଳୁଛି। ଯାହାର ବିଚାରରେ ସ୍ୱାଭିମାନର ମହକ ରହିଛି, ଯାହାର ଉଦ୍ଦେଶ୍ୟରେ ବିଶ୍ୱାସର ମାଧୁର୍ଯ୍ୟତା ରହିଛି ଏବଂ ଯାହାର ବିବେକରେ ସତ୍ୟତାର ସ୍ୱାଦ ରହିଛି, ତାହା ସମ୍ପୂର୍ଣ୍ଣ ଜୀବନ ମହକୁଥିବା ଗୋଲାପ ପରି ହୋଇଥାଏ। ଅନେକ ପରିସ୍ଥିତିରେ ହାରିବା ପରେ ହିଁ ସଫଳତାର ରାସ୍ତା ସନ୍ଧାନ ମିଳିଥାଏ। ଏଣୁ ହାରିଗଲେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କାମ କରିବା ଉଚିତ। ତୁମର ଭଲ ସମୟ ଚାଲିଥିବା ବେଳେ ଅଚିହ୍ନା ଲୋକ ମଧ୍ୟ ନିଜର ଭଳି ବ୍ୟବହାର କରନ୍ତି, କିନ୍ତୁ ତୁମର ଖରାପ ସମୟରେ ବେଳେବେଳେ ଚିହ୍ନା ଲୋକ ବି ଅଚିହ୍ନା ଭଳି ବ୍ୟବହାର କରନ୍ତି। ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମ ନିଜ ଆତ୍ମସମ୍ମାନ ନିଶ୍ଚୟ ହରାଇବ। ପ୍ରତ୍ୟେକ ଛୋଟ ପରିବର୍ତ୍ତନ ବଡ଼ ସଫଳତା କାରଣ ହୋଇଥାଏ। ନିଜ ଲକ୍ଷ୍ୟ ପ୍ରତି ତତ୍ପର ହୁଅ, ବିଶ୍ୱାସ ରଖ, ପରିଶ୍ରମର ଫଳ ସଫଳତା ହିଁ ଦେଇଥାଏ। ଜୀବନର ପ୍ରକୃତ ଆନନ୍ଦ ନେବା ନିମନ୍ତେ ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ବରଂ ନିଜ ରାସ୍ତାରେ ଆଗେଇ ଚାଲ, କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇଦେବ, ତାହା କେହି ଜାଣିନାହାନ୍ତି। ଶାରୀରିକ ପରିଶ୍ରମରେ ସଫଳତା ମିଳିନଥାଏ, ବରଂ ଏଥିପାଇଁ ସଚ୍ଚୋଟତା ଓ ନିଷ୍ଠାର ମୁଖ୍ୟ ଆବଶ୍ୟକତା ରହିଛି। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ। ନମସ୍କାର।